ଜୟ ଜଗନ୍ନାଥ। Welcome to Odia ଟୋକା ବ୍ଲଗ୍ 2.0। ଆଜି ସାଙ୍ଗମାନେ ମିଶିକି ଯାଉଛୁ ରାବଣ ପୋଡ଼ି ଦେଖିବା ପାଇଁ। ଆସନ୍ତୁ ଦେଖିବା ରାବଣ କେମିତି ପୋଡ଼ା ଯାଉଛି। ଆଉ ବର୍ଷାର ତ ପାଗ ଦେଇଛି, ବର୍ଷା ହଉଛି କି ନାହିଁ ଦେଖିବା। ରାବଣ ଆଜି ପୋଡ଼ା ହେଇପାରିବ କି ନାହିଁ। ଦେଖନ୍ତୁ, ଗାଡ଼ି ଆମ ରଖିବା ପାଇଁ ବହୁତ ଭିଡ଼। ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଦେଖନ୍ତୁ କେତେ ଭିଡ଼। ଆମ ଗାଡ଼ି ଫାଇନାଲି ଆସିଗଲା ପାର୍କିଂ ରହିବା ପାଇଁ। ଆପଣମାନେ ତ ସମସ୍ତେ ଆସିଥିବେ ସାର୍ବଜନୀନ ରାବଣ ପୋଡ଼ି ସମାରୋହକୁ, ରୂପସାରେ, ରୂପସା ବାଲେଶ୍ୱରରେ ହୁଏ। ଆପଣମାନେ ଯେଉଁମାନେ ଆସିନାହାନ୍ତି ଆମ ରାବଣ ପୋଡ଼ି ଉତ୍ସବକୁ, ପୁରା ଭୋର ସାରା ମୌଜ ମସ୍ତି କରିବା ପାଇଁ ଆସନ୍ତୁ। ଦେଖିବା ନେକ୍ସଟ ବର୍ଷ। ଏ ବର୍ଷ ଯେଉଁମାନେ ଆସୁଛନ୍ତି ତ ବହୁତ ଭଲ କଥା, ଦେଖିପାରିଥିବେ। ଯେଉଁମାନେ ଆସିନାହାନ୍ତି, ନେକ୍ସଟ ବର୍ଷ ଆସିବେ। ବହୁତ ଭଲ ହୁଏ, କିନ୍ତୁ ବର୍ଷା ପ୍ରବଳ ହୁଏ ରାବଣ ପୋଡ଼ିରେ। ଏ ବର୍ଷ ତ କାହିଁ ବର୍ଷା ହେଇନାହିଁ ଏତେ ସମୟ ହେଲାଣି। ଚାଲନ୍ତୁ ଦେଖିବା ଏ ବର୍ଷ ରାବଣ ପୋଡ଼ିରେ ବର୍ଷା ହେଉଛି କି ନାହିଁ। ବହୁତ ଲୋକମାନେ ଅଛନ୍ତି, ଆମେ ଯାଇପାରୁନୁ, ଏତେ ଭିଡ଼। ମାନେ ପୁରୀ ରଥଯାତ୍ରା ବି ଏତେ ଭିଡ଼ ହୁଏନି, ଯାଇକି ଏଠି ଏତେ ଭିଡ଼ ହେଇଛି। ଏଠି ତ ଲୋକମାନଙ୍କୁ ଗଣିକି ହିଁ ସାରି ହେବନି। ତାପରେ ବାଟରେ ଯିବାବେଳେ ଗୋଟେ ଆକ୍ସିଡେଣ୍ଟ ବି ହେଇଯାଇଥିଲା ଜଣଙ୍କ। ଯେଉଁ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇ ଆମ ରୂପସା ଲୋକ ବୋଧେ, ଆମେ ତ ଜାଣିନୁ। ତାଙ୍କୁ ନେଇକି ଯାଉଛନ୍ତି ସେମାନେ। ତାପରେ ଏଠି ରାବଣ ପାଖକୁ ଯିବା ପାଇଁ ଦେଉନାହାନ୍ତି। ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ରାବଣ ପାଖକୁ ଯିବା ପାଇଁ ଦେଉନାହାନ୍ତି, କାରଣ ବାଣ ପାଇଁ ଏବେ ବହୁତ ବିପଦ, ଆପଣମାନେ ତ ସମସ୍ତେ ଜାଣିଥିବେ। ଏଠି ରାବଣ ପୋଡ଼ାକୁ ପୁରା ବହୁତ ମଜାମସ୍ତି କରୁଛନ୍ତି ଆମର ଲୋକମାନେ। ଆପଣମାନେ ତ ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ଲୋକ ପୁରା ଘେରିକି ଅଛନ୍ତି। ଏଠି ଦେଖନ୍ତୁ, ଯେଉଁ ବାଣର ଯେଉଁ ସ୍ପାର୍କିଂଟା ହେଉଛି, ଦେଖିପାରୁଥିବେ ଆପଣ, ଲାଇଟିଂ ତାର ଯେଉଁ ସ୍ପାର୍କ ପୁରା ତ। ଆମେମାନେ ତ ବହୁତ ସାରା ମଜାମସ୍ତି କଲୁ। ଆପଣମାନେ ବି ଦେଖନ୍ତୁ କେମିତି ସ୍ପାର୍କ ହେଉଛି ଲାଇଟ୍ ଗୁଡ଼ା ସବୁ। ଏଠି ଯେ ସବୁ ଲାଇଟ୍ ଗୁଡ଼ା ସ୍ପାର୍କ ହେଉଛି, ଆପଣମାନେ ବହୁତ ସାରା ମଜାମସ୍ତି କରନ୍ତୁ, ଆମେମାନେ ବି କରୁଛୁ। ଦେଖନ୍ତୁ ଏସବୁ କେମିତି ଚାଲିଛି, ସ୍ପାର୍କ ହେଉଛି ଲାଇଟ୍। ଏଠି ଯେଉଁ ବୋମା ବିସ୍ଫୋରଣ ହେଉଛି, ଲୋକମାନେ ବହୁତ ସାରା ମଜାମସ୍ତି କରୁଛନ୍ତି। ରାବଣ ପାଖରେ ସମସ୍ତେ ଅପେକ୍ଷା କରିଛନ୍ତି, ରାବଣକୁ କେତେବେଳେ ଫୁଟାଯିବ, ରାବଣ ଫୁଟିବ କି ବର୍ଷା ହେବ। ଚାଲନ୍ତୁ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ରାବଣ ଆଜି ଫାଟୁଛି କି ଫାଟୁନାହିଁ। ଯେଉଁ ପାଗ ଯେ ଦେଇଛି ଯେମିତି, ଚନ୍ଦ୍ର ତ ଆକାଶରେ ବାହାରି ନାହାନ୍ତି, ତାରା ବି ବାହାରି ନାହାନ୍ତି। ବର୍ଷା ହେବ କି ନାହିଁ, ଇନ୍ଦ୍ରଧନୁକୁ ପଚାରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ବହୁତ ସାରା ମଜାମସ୍ତି କରୁଛୁ ଆମେମାନେ। ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ସବୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ବି କରିବେ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଭିଡ଼ିଓ ବନେଇବାକୁ ଆଗକୁ ବହୁତ ସାହାଯ୍ୟ କରିବ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ମୋତେ, ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ରାବଣକୁ ଏବେ ଫଟା ଚାଲିଛି। ପୁରା ବାଣ ଯେମିତି ଦୂରରୁ ମାରା ହେଉଛି। ଆପଣମାନେ ତ କେବେ ଆର୍ମିର ଦେଖିଥିବେ କି ଆର୍ମି ଡିଫେନ୍ସ ଲାଇନ୍ର ସବୁ ଦେଖିଥିବେ, ଯେଉଁ ଗୁଳା ବାରୁଦ ଫାଟେ, ସେମିତି ପୁରା ରାବଣ ଦେହରେ ଫାଟୁଛି। ଚାଲନ୍ତୁ ଦେଖିବା ରାବଣର ଦଶଟା ମୁଣ୍ଡ ଆଜି ଫାଟିବ କି ନାହିଁ। ରାବଣ ଦେହରେ ତ ପୁରା ନିଆଁ ଲାଗିଯାଇଛି, ଦେଖିପାରୁଥିବେ। ରାବଣ ଗୋଟେ ଗୋଟେ ପୁରା ଫାଟୁଛି। ରାବଣକୁ ସମସ୍ତେ ଗୁଳି କରୁଛନ୍ତି, ଯେତେ ରାଗ ସମସ୍ତେ ଦେଉଛନ୍ତି। ଆଉ ଦେଖନ୍ତୁ, ବହୁତ ସାରା ମଜାମସ୍ତି ହେଲାଣି। ଆପଣମାନେ ବି ଆସନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ଲୋକେସନ୍ ବୋଧେ ମୋ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣମାନେ ବି ଦେଖିପାରିବେ। ଏଠି ରାବଣକୁ କେମିତି ସବୁ ଆର୍ମି ମାନେ ସବୁ ଆସୁଛନ୍ତି ବାହାରୁ, ଗୁଳି ମାରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ବହୁତ ସାରା ମଜାମସ୍ତି କରୁଛି। ଆଉ ଏବେ ରାବଣ ଫୁଟା ତ କାର୍ଯ୍ୟକ୍ରମ ସରିଗଲା। ଆମେ ଏବେ ଘରକୁ ଯିବା ପାଇଁ ବାହାରିଲୁଣି। ଏବେ ଆମେ ଘରକୁ ବି ଯିବୁ, ଯାଉଛୁ ବାଟରେ। ଏବେ ଦେଖନ୍ତୁ, ପ୍ରବଳ ଭିଡ଼ ଏଠି। ଆମର ଛୋଟ ଛୋଟ ସବୁ ଭାଇମାନେ କ୍ୟାମେରା ଆଗରେ ହାଇ ହେଲେ କରିଦେଉଛନ୍ତି। ଆପଣମାନଙ୍କୁ ବି ନମସ୍କାର। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।